ଯେତେବେଳେ ଆପଣ ଭାବନ୍ତି କାହିଁକି ସମସ୍ତ ନାରୀମାନେ କେବଳ କିଛି ପୁରୁଷଙ୍କ ପ୍ରତି ଆକର୍ଷଣ ହୋଇଥାନ୍ତି, ସୁନ୍ଦରତା, ପୋଷାକ କିମ୍ବା ଟଙ୍କାରେ ନୁହେଁ ବରଂ ମାନସିକତା, ଆଚରଣ ଓ ମନର ଶକ୍ତିରେ। ଆଜି ଆମେ ଦେଖିବା ସେହି ତିନୋଟି ପୁରୁଷ ଯାହାଙ୍କ ପ୍ରତି ପ୍ରତ୍ୟେକ ନାରୀ ଆପେ ଆପେ ଆକର୍ଷଣ ହୋଇଥାନ୍ତି ଚାଣକ୍ୟଙ୍କ ନୀତି ଓ ମନୋବିଜ୍ଞାନର ଆଲୋକରେ। ଗୋଟିଏ ଗାଁରେ ତିନି ମିତ୍ର ଥିଲେ, ଅନୁପ, ବିକାଶ ଓ ରାଜୀବ। ଅନୁପ ସବୁବେଳେ ଦେଖାବଲାରେ ବିଶ୍ୱାସ କରୁଥିଲା, ସବୁଠୁ ମହଙ୍ଗା ପୋଷାକ, ବଡ଼ ବଡ଼ କଥା, କିନ୍ତୁ ମନରେ ଶୂନ୍ୟ। ସବୁବେଳେ ଅନ୍ୟକୁ ପ୍ରଭାବିତ କରିବାର ଚେଷ୍ଟା। ବିକାଶ ମଜାକିଆ, ସବୁକୁ ହସାଇବାରେ ଖୁବ୍ ଖୁସି, କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ହୁଏ ସେ ପଛକୁ ଘୁଞ୍ଚିଯାଏ। ନିଜ ଦାୟିତ୍ୱରୁ ପଳାଇବାରେ ସେ ପରଦୋଷୀ। ରାଜୀବ ସାଧାରଣ କିନ୍ତୁ ଶାନ୍ତ, ଆତ୍ମବିଶ୍ୱାସୀ। ସେ ସବୁବେଳେ ଅନ୍ୟଙ୍କ କଥା ଧ୍ୟାନରେ ଶୁଣେ, ନିଜର ଭୁଲକୁ ଜାଣି ଆଗକୁ ବଢ଼େ, ସାମ୍ନାରେ ଥିବା ଲୋକକୁ ସମ୍ମାନ ଦେଇଥାଏ ଓ ସାହାଯ୍ୟ କରିବାରେ ପଛୁଆ ନୁହେଁ। ସମୟ ଯିବା ସହିତ ଅନୁପ ଓ ବିକାଶ ସମସ୍ତଙ୍କ ଦୃଷ୍ଟିରୁ ହାରିଗଲେ, କିନ୍ତୁ ରାଜୀବ ପ୍ରତ୍ୟେକ ନାରୀଙ୍କ ପାଇଁ ବିଶେଷ ହୋଇଯାଇଥିଲା। କାହିଁକି? ନମ୍ବର 1, ଆତ୍ମବିଶ୍ୱାସୀ ପୁରୁଷ। ଚାଣକ୍ୟ କହିଥିଲେ, ଯିଏ ନିଜରେ ଆତ୍ମବିଶ୍ୱାସୀ ସେହି ପୁରୁଷ ଚାଲ, ଭାଷା ଓ ଭାବନାରେ ସ୍ଥିରତା ଥାଏ। ନାରୀମାନେ କେବେ ବି ଖୋକଲା, ଦେଖାଭଲା କିମ୍ବା ଅସୁରକ୍ଷିତ ମନରୁ ପସନ୍ଦ କରନ୍ତି ନାହିଁ। ସେମାନେ ସେହି ପୁରୁଷକୁ ପସନ୍ଦ କରନ୍ତି ଯିଏ ନିଜକୁ ଭଲ ପାଏ, ଭୟରୁ ଭୟଭୀତ ନୁହେଁ ଓ ହସିମୁଖରେ ସାମ୍ନାରେ ଥିବା ଲୋକଙ୍କ କଥାକୁ ଶୁଣିପାରେ। ମନୋବିଜ୍ଞାନ କହେ ଆତ୍ମବିଶ୍ୱାସୀ ଏକ ଚୁମ୍ବକୀୟ ଶକ୍ତି, ଏହା ଲୋକଙ୍କୁ ନିଜ ପାଖକୁ ଟାଣି ନେଇପାରେ। ନମ୍ବର 2, ସମ୍ମାନ ଦେଇପାରୁଥିବା ପୁରୁଷ। ଚାଣକ୍ୟ ମତ, ସମ୍ମାନ ସେହିପରି ବାଣ୍ଟିପାରେ ଯାହାଙ୍କ ମନରେ ଆଦର ଅଛି। ନାରୀମାନେ ସେହି ପୁରୁଷଙ୍କୁ ନିଜେଇ ଆସନ୍ତି ଯିଏ ତାଙ୍କର ମତକୁ ମୂଲ୍ୟ ଦିଏ, ତାଙ୍କ ଭାବନାକୁ ଖୋଲା ମନରେ ଗ୍ରହଣ କରେ। ମନୋବିଜ୍ଞାନ ଭାବରେ ଜଣେ ନାରୀ ମାତ୍ର ସୁନ୍ଦରତା ପାଇଁ ନୁହେଁ, ସମ୍ମାନ ପାଇଁ ଆକର୍ଷିତ ହୁଅନ୍ତି। ଏହି ସମ୍ମାନ ତାଙ୍କୁ ସୁରକ୍ଷା, ଆଧାର ଓ ସତ୍ୟ ସାଥୀଙ୍କ ଭାବନା ଦିଏ। ନମ୍ବର 3, ସତ୍ୟବାଦୀ ଓ କର୍ମଯୋଗୀ ପୁରୁଷ। ଚାଣକ୍ୟଙ୍କ ସ୍ପଷ୍ଟ ଶବ୍ଦ, ସତ୍ୟବାଦୀ ପୁରୁଷ ଯେକୌଣସି ସମ୍ବନ୍ଧ ବିଧିକୁ ମଜବୁତ କରେ। ନାରୀମାନେ ସେହି ପୁରୁଷଙ୍କୁ ହୃଦୟ ଦିଅନ୍ତି ଯିଏ ନିଜ ପ୍ରତିଜ୍ଞା, ଦ୍ରୁତ ପରିଶ୍ରମୀ ଓ ନାଟକ ଚଲପଟରୁ ଦୂର। ମନୋବିଜ୍ଞାନ କହେ ଭରସା ଯେତେବେଳେ ଗଢ଼ି ଉଠେ, ସେହି ପୁରୁଷ ପ୍ରତ୍ୟେକ ନାରୀଙ୍କ ପାଇଁ ସାଧାରଣ ହୋଇଯାଇଥାନ୍ତି। ଅନ୍ତିମ ସୂତ୍ର, ଚାଣକ୍ୟ କହିଥିଲେ, ଯେଉଁ ପୁରୁଷ ଆତ୍ମବିଶ୍ୱାସ, ସମ୍ମାନ ଓ ସତ୍ୟତା ସହିତ ଜୀବନ ବିତାଏ, ସେହି ପୁରୁଷଙ୍କ ଆଗରେ ପ୍ରତ୍ୟେକ ନାରୀ ନିଜେ ଆସି ଆକୃଷ୍ଟ ହୋଇଯାଏ। କାରଣ ଅସଲ ଆକର୍ଷଣ ବାହାରୁ ନୁହେଁ, ସେଠି ଥାଏ ଭାବନା ଓ ମାନବତାରେ। ଯଦି ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।